ଆସନ୍ତାକାଲି ସାରା ଦେଶରେ ପାଳନ ହେବ ପିଏମ୍ କିଷାନ ଉତ୍ସବ ଦିବସ। ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଉପସ୍ଥିତ ରହିବେ 16 ମନ୍ତ୍ରୀ। ବରଗଡ଼ରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରଣାସୀରେ ମୋଦି, ବରଗଡ଼ରେ ମୋହନ। ମଙ୍ଗଳବାର ଜାତୀୟ ଓ ରାଜ୍ୟ ସ୍ତରରେ ପାଳନ ହେବ ପିଏମ୍ କିଷାନ ଉତ୍ସବ ଦିବସ। ନିଜ ନିର୍ବାଚନୀ କ୍ଷେତ୍ର ଉତ୍ତରପ୍ରଦେଶର ବାରଣାସୀରେ ବିରାଟ ପିଏମ୍ କିଷାନ ସମ୍ମିଳନୀରେ ଦେଶର 9,26,00,000 ଚାଷୀଙ୍କୁ 20,000 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଏପଟେ ଆମ ରାଜ୍ୟର ବରଗଡ଼ରେ ହେବ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନ 3ଟାରେ ପହଞ୍ଚି ରୋଡ୍ ଶୋ କରିବେ ସିଏମ୍। ଜର୍ଜ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେବା ସହ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରିବେ। ପିଏମ୍ କିଷାନ ସମ୍ମାନ ଉତ୍ସବ କାର୍ଯ୍ୟକ୍ରମରେ 3,000ରୁ ଅଧିକ ଚାଷୀ ଯୋଗଦେବେ। କାର୍ଯ୍ୟ ଅଲରେଡି ଆରମ୍ଭ ହୋଇସାରିଛି। ଆପଣ ଜାଣିଛନ୍ତି 3,100 ଟଙ୍କା ଏମ୍ଏସ୍ପି ଦେବା ପାଇଁ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇକରି ତାର ମଡାଲିଟିସ୍ କରିବା ପାଇଁ ଅଲରେଡି ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି ଏବଂ ସେ ନିର୍ଦ୍ଦେଶ ଅନୁଯାୟୀ ସେମାନେ କାର୍ଯ୍ୟ କରୁଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉତ୍ସାହୀ ଦେବେ, ସେମାନଙ୍କୁ ଭେଟିବା ପାଇଁ ଉତ୍ସାହୀ ଦେବେ। ଜନସାଧାରଣ ବର୍ଗର ଜନସାଧାରଣ ପ୍ରଥମ ଥର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ତେଣୁ ଆମେ ଏକ ରୋଡ୍ ଶୋ କରିବା ପାଇଁ ଯୋଜନା କରିଛୁ, ଗାନ୍ଧୀ ଛକ ଠାରୁ ବାନ୍ଦୁଟିକଲା ଛକ ପର୍ଯ୍ୟନ୍ତ। ଏବଂ ସେହି ରୋଡ୍ ଶୋରେ ଜନସାଧାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମେତ ସମସ୍ତ ଜନସାଧାରଣ ବରଗଡ଼ ଜିଲ୍ଲାର ସାମିଲ ହେବେ। ଅପରାହ୍ନ 4:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ଅନୁଷ୍ଠିତ ହେବ ପିଏମ୍ କିଷାନ ଉତ୍ସବ। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣ ମନ୍ତ୍ରୀ। ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଉପସ୍ଥିତ ରହିବେ। ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଟକରେ ସୁରେଶ ପୂଜାରୀ, ନୟାଗଡ଼ରେ ରବି ନାୟକ, କେନ୍ଦ୍ରାପଡ଼ାରେ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ର, ଖୋର୍ଦ୍ଧାରେ ପୃଥ୍ୱୀରାଜ ହରିଚନ୍ଦନ, କୋଶଲ୍ୟା ଗଙ୍ଗରେ ମୁକେଶ ମହାଲିଙ୍ଗ, ଗଞ୍ଜାମରେ ବିଭୂତି ଭୂଷଣ ଜେନା, ଅନୁଗୁଳରେ କୃଷ୍ଣଚନ୍ଦ୍ର ମହାପାତ୍ର, ବଡ଼ଚଣାରେ ଗଣେଶ ରାମ ସିଂ ଖୁଣ୍ଟିଆ, ଭଦ୍ରକରେ ସୁରଜ ସୂର୍ଯ୍ୟବଂଶୀ, ଯାଜପୁରରେ ପ୍ରଦୀପ ବଳ ସାମନ୍ତ, ଭଞ୍ଜନଗରରେ ଗୋକୁଳାନନ୍ଦ ମଲ୍ଲିକ, ଜଗତସିଂହପୁରରେ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ରହିବେ। 2015ରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ ଦେବେ ବୋଲି ବରଗଡ଼ ଜିଲ୍ଲା ସୋହେଲାଠାରେ ଘୋଷଣା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସରକାର ପରିବର୍ତ୍ତନ ହୋଇଗଲା ପଛେ ନବୀନ ନିଜ ପ୍ରତିଶ୍ରୁତି ପୂରଣ କଲେ ନାହିଁ। ସେପଟେ ପାଣ୍ଡିଆନ କହିଥିଲେ ଧାନ ଏମ୍ଏସ୍ପି 3,100 ଟଙ୍କା ହେଲେ ଓଡ଼ିଶା 25 ବର୍ଷ ତଳକୁ ପଳାଇବ। କିନ୍ତୁ ବିଜେଡି ସରକାର ପତନ ପରେ ଏବେ ଆଉ ପାଣ୍ଡିଆନଙ୍କ ଦେଖା ମିଳୁନାହିଁ। ଏପଟେ ବିଜେପି ପୂରଣ କରିଛି 24 ନିର୍ବାଚନ ଇସ୍ତାହାର ସବୁଠୁ ବଡ଼ ପ୍ରତିଶ୍ରୁତି। ଶପଥ ନେବା ପରେ 12 ତାରିଖ ସନ୍ଧ୍ୟାରେ ବିଜେପି ସରକାର ପ୍ରଥମ କ୍ୟାବିନେଟ୍ରେ ଏ ନେଇ ପ୍ରସ୍ତାବ ପାରିତ ହୋଇଛି। ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3,100 ଟଙ୍କା ପାଇବେ ଓଡ଼ିଶାର ଚାଷୀ, ଯାହାକି 100 ଦିନ ଭିତରେ କାର୍ଯ୍ୟକାରୀ ହେବ। ଆଉ ଏଠାକୁ ନୂଆ ମୁଖ୍ୟମନ୍ତ୍ରୀ ଆମ ଯାହାକୁ ଆମେ ବିଶେଷ ଭାବରେ ତାଙ୍କଠାରେ ବେଶୀ ଆଶା କରୁଛୁ। ଆଉ ଏଠାରେ ଆସିକରି ଆମର କୃଷିଭିତ୍ତିକ ଯେଉଁ ତାଙ୍କର ଯୋଜନା ଗୁଡ଼ାକ ରହିଛି, ବିଶେଷ କରି ଆମର ଚାଷୀମାନଙ୍କ ଧାନ ଯେଉଁ 3,100 କ୍ୱିଣ୍ଟାଲ ଘୋଷଣା କରିଛନ୍ତି, ତାଙ୍କୁ ଆସିକରି ସେ ଆସି ନିଜେ ଏଠି ପ୍ରକାଶ କରିବେ, ଏଥିରେ ଆମେ ତାଙ୍କର ଆସିବାଟା ବହୁତ ସମର୍ଥନ କରୁଛୁ ଏବଂ ଖୁସି ବ୍ୟକ୍ତ ପ୍ରକାଶ କରୁଛୁ। ଆମ ମନରେ ବହୁତ ଉଲ୍ଲାସ ଆନନ୍ଦ ରହିଛି। ଆଉ ସେ ଆସିକରି ବିଭିନ୍ନ ଯୋଜନା ମାନେ ଲୋକାଭିମୁଖୀ ଚାଷୀମାନଙ୍କ ପାଇଁ କରିପାରିବେ, ଯଦି ସେମାନେ କରିଲେ ଚାଷୀର ମେରୁଦଣ୍ଡ ସୁଦୃଢ଼ ହେବ ଏବଂ ଆର୍ଥିକ ସ୍ଥିତି ସୁଧାର ଆସିବ। ଏବଂ ଆମେ ଯେଉଁ ଖଟୁଛୁ କ୍ଷେତରେ, ପାରିଶ୍ରମିକ ବି ଆମର ଠିକ୍ ହେବ ଏବଂ ଆମେ ଅନ୍ୟ ପାଖରେ ହାତ ପତାଇବା ପାଇଁ ଆମକୁ ଆଉ ଅସୁବିଧା ହେବ ନାହିଁ। ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପ୍ରଥମରୁ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲକ୍ଷ୍ୟ ରହିଆସିଛି। ହେଲେ ଚାଷୀଙ୍କୁ ବିଜେଡି ସରକାରର ମିଛ ପ୍ରତିଶ୍ରୁତି ଓ ଦଳୀୟ ଭିତ୍ତିକ ଯୋଜନା ଯୋଗୁଁ ତାହା ସମ୍ଭବ ହୋଇପାରୁନଥିଲା। କିନ୍ତୁ ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଚାଷୀଙ୍କ ପ୍ରଗତି ଦ୍ରୁତ ଗତିରେ ହେବ ବୋଲି ଆଶା ସଞ୍ଚାର ହୋଇଛି। ବରଗଡ଼ରୁ ଲିପୁନ ହୋତା, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ୍ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ?
बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कौन पढ़ीबू? मु तो बीपीटी पढ़ीबी। अच्छा मैं कोठी पढ़ीबा साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़ीबा ओ सभी को स्वास्थ्य सेवा जगाई दबा। जदि आपण को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।